नमस्कार पखे आसुच्छ घोष यात्रा को समय मझे आ बार दिन जुलाई एक तारीख में अनुष्ठित हो बहु प्रतीक्षित घोष यात्रा भक्तगण अन बस महाप्रभु बड़ दांड को ओह्ल आसवे चतुर्धा मूर्ति रथर तीन रथ में विराजमान करी गुंडीचा मंदिर को बाहरी जी नवदिनात्मक यात्रापी प्रस्तुति जोरसोर आगे चली खासकर जो तीन रथ निर्माण कार्य पूरा बेगरे आगे चली आग को प्रतिदिन आम तार प्रतिदिन अग्रगति संपर्क तथ्य आपणना आणुचु ए कार्यक्रम जरिया सबुदिन भाई आज आम रथखला को आपण को नहीं जीव रथखल आज कौन अग्रगति हो रथ निर्माण कार्य तार चित्र आम आपण को देखू आलोक आशुतोष नायक आम प्रतिनिधि रथखलू श्रीक्षेत्र जोड़ी होती आलोक बार दिन बाकी एवं रथखल आज कौन अग्रगति आपड़ देखुं तीन रथरे निश्चित शक्तिशाही बार दिन पर महाप्रभु विश्व प्रसिद्ध घोष यात्रा बा रथयात्रा अनुष्ठित हो जेहेतु लगातार दुई वर्ष पर चलित वर्ष भक्तों गहन रथयात्रा हे नवदिनात्मक यात्रा रे चतुर्धा विग्रह गुंडीचा मंदिर को विजय करिवे एवं व्यापक प्रस्तुति पाखापाखि 70% रथ निर्माण कार्य प्रायतः शेष होगा गत काली आम देखु रथ उपरकू तीन रथ उपरकू द्वितीय भूई उठी और गत काली आपको सूचना देखी प्रत्येक रथर निर्माण कार्य तीन रथर निर्माण कार्य शक्तिशाही समान समान ढंग से अनुष्ठित होनी रथ उपरको तृतीय भई उठी जाए यह छड़ा जो तेर परस्त पोटल लगवा कथा बड़ छता पोटल लगी आम अच्छे नंदीघोष रथ पाखे महाप्रभु श्री जगन्नाथ नंदीघोष रथ पाखे अच्छु आम सहित कार्तिक भई जोड़े नंदीघोष रथर मुख्य भई सेवायत जोड़े ये हूँ पूरापूरी दृश्य रथ उपरको आज बड़ छता पोटल उठी शक्तिशाही और भई सेवायत मैंने पंचम हरिबल पकईंट आप जानते समुदाय नौटी हरिबल रथ निर्माण प्रक्रिया शेष होता है आज भई सेवायत मैंने चतुर्थ हरिबल पकईंट आम आलोचना करवा आम सहित नदीघोष रथर भई सेवायत वरिष्ठ भई सेवायत जोड़ी आज्ञा जो तेर परस्त पोटल उठा कथा बड़ छता पोटल उठीगला और तृतीय भूई उठीगला जय जगन्नाथ आमर 15 तारिख दिन प्रथम भूई उठी 15 तारिख दिन प्रथम भूई उठी आ16 तारिख में आमर रखा है आज 16 तारिख में आमर 14 नाका बुलला 14 नाका बुली द्वितीय भू प्रथम भूई टुंगुराई द्वितीय छकाट उठला द्वितीय भूई टुंगुराई तृतीय छकाट उठला आज आमर धमकवाड़िया धमकवाड़िया सरलापर आमर अग भूई जो 14 उठी का आज भूई टुंगुरा है भूई टुंगुरा सरलापर आमर बड़थल पोटल जहाँ को 1 नंबर पोटल कह जाए सी आज आम रथ उपर को उठेलु तापर यही प्रकार आमर 13 परस्त पोटल अच्छी 12 परस्त पोटल पर 13 परस्त हूँ खपुरी खपुरी पड़ला आमर कलश पड़ आज आमर कलश पोटल उठापर आमर हरिबल अच्छी यही प्रकार आमर 9 गोटी हरिबल अच्छी आमर भौरी दिन गोटे हरिबल पड़े तापर दंडा उठला दिन गोटे हरिबल पड़े 4 नाका उठला दिन गोटे हरिबल पड़े प्रथम भूई उठला दिन गोटे हरिबल पड़े और पोटल आज उठला गोटे हरिबल पड़े कौन कौन काम आगे रही कारण द्रुतगति आगे पाखापाखि 70% काम सरीजी निश्चय 70% अधिका काम भी सरीगला आमर अच्छी 12टा दुआर बेड़ा अच्छी चारिपट पारुसर पट्टा पड़ापी अच्छी बेदी सिंहासन काम होबार अच्छी कनकमुंडी काम होबार अच्छी यही प्रकार आमर काम आग को बाकी अच्छे कम जी अग्रगति आम देखु दर्शक मैंने भक्त मैंने जो लक्ष्य करथेष पूर्व सर नेत्रोत्सव दिन जो विधि विधान रही है रथ निर्माण कार्य शेष होबार ये तो नेत्रोत्सव पूर्व सर जी विधि विधान सेमती नेत्रोत्सव दिन सर सेमती किसी ना नेत्रोत्सव दिन आमर से दिनिकिया कम हुए बोली से दिन कम लग रही है तेणु ये गला वर्ष भी कोविड्रे आम 10-8 दिन थी कम सरला ए वर्ष भी सैया सेमती नेत्रोत्सव पूर्व आम सरीज निश्चित शक्तिशाही आप प्रतिक्रिया शुणुते पाखापाखि नेत्रोत्सव पूर्व
ତିନି ରଥର ନିର୍ମାଣ ପ୍ରକ୍ରିୟା ଶେଷ ହୋଇଯିବ ବୋଲି ଯାହା କହୁଛନ୍ତି ଏବଂ ରଥରେ ମଧ୍ୟ ବ୍ୟାପକ ମାତ୍ରାରେ ଚିତ୍ରକର ସେବାୟତମାନେ ରଙ୍ଗ କାମ ଆରମ୍ଭ କରିଛନ୍ତି। ଆମେ ଦେଖିବାକୁ ଚାହିଁବୁ ଚିତ୍ରକର ସେବାୟତମାନେ କୋଣ ଗୁଜରେ ମଧ୍ୟ ରଙ୍ଗ କରିଛନ୍ତି ଏବଂ ରଥର ପ୍ରତ୍ୟେକଟି ଅଂଶବିଶେଷରେ ରଙ୍ଗ କାର୍ଯ୍ୟ ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଛନ୍ତି। ନିଶ୍ଚିତ ଭାବରେ କହିପାରିବା ସମୟ ଯେତିକି ଶକ୍ତିଶାଳୀ ପାଖେଇ ଆସୁଛି ବୋଧହୁଏ ମହାରଣା ସେବାୟତ ଭୋଇ ସେବାୟତଙ୍କ ହାତକୁ ଆଉ ଫୁର୍ସତ ନାହିଁ। ହାତ ଅତି ଜୋରରେ ତାଙ୍କର କାମ କରୁଛି ଏବଂ ଯେଉଁ କହିପାରିବା ତୃତୀୟ ଭୂଇ ମଧ୍ୟ ଉଠିଯାଇଛି ଏବଂ ବଡ଼ ଛତା ପୋଟଳ ମଧ୍ୟ ଉଠିଯାଇଛି। ପୂରାପୁରି ଦୃଶ୍ୟ ପୁନର୍ବାର ଦେଖାଇବାକୁ ଚାହିଁବି ଦେବୀ ସୁଭଦ୍ରାଙ୍କ ରଥର ଦୃଶ୍ୟ ଏବଂ ବଡ଼ ଭାଇ ବଳଭଦ୍ର ରଥର ଦୃଶ୍ୟ ଆପଣ ଦେଖନ୍ତୁ। ଯେଉଁ ଅନୁପାତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର କାର୍ଯ୍ୟ ଆଗେଇ ଚାଲିଛି ସେହି ଅନୁପାତରେ ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କର ମଧ୍ୟ ରଥର ଅଗ୍ରସର ଚାଲିଛି। ସେପଟେ ମଧ୍ୟ ରୂପକାର ସେବାୟତମାନେ ରଥ ଚାଳିରେ ମଧ୍ୟ ସିଂହାସନରେ ବର୍ତ୍ତମାନ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଯାହା ସୂଚନା ଦେଉଥିଲେ ନନ୍ଦିଘୋଷ ରଥର ଯିଏ ରହିଛନ୍ତି ମୁଖ୍ୟ ରୂପକାର ସେବାୟତ ଆଉ ଦୁଇ ତିନି ଦିନ ଭିତରେ ମଧ୍ୟ ସେମାନେ ରଥର ଯେଉଁ ଘୋଡ଼ା ଗୁଡ଼ିକ ଅଛି ରଥରେ ଯେଉଁ ଘୋଡ଼ା ଜୋଖା ହୁଏ ସେ ଅଶ୍ୱ ଗୁଡ଼ିକ ଯାହାକି କ୍ଷତବିକ୍ଷତ ଅବସ୍ଥାରେ ଅଛି ଭଙ୍ଗାରୁଜା ଅବସ୍ଥାରେ ଅଛି ତାକୁ ମଧ୍ୟ ମରାମତି କରିବେ। ସେପଟେ ଚିତ୍ରକାର ସେବାୟତମାନେ ମଧ୍ୟ ପାର୍ଶ୍ୱ ଦେବାଦେବୀ ହଂସପଟା କନ୍ୟାପଟା ଅଳବାଡ଼ାରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି। ମୋଟାମୋଟି ଶକ୍ତିଶାଳୀ ପାଖାପାଖି 190ରୁ ଉର୍ଦ୍ଧ୍ୱ ସେବାୟତମାନେ ଲାଗିଛନ୍ତି ମହାପ୍ରଭୁଙ୍କ କାମରେ ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ହବିଷାଣ୍ଣ ଗ୍ରହଣ କରିକିରି ମହାପ୍ରଭୁଙ୍କ କାମ ପବିତ୍ର ଅକ୍ଷୟ ତୃତୀୟା ଠାରୁ ହିଁ ସେମାନେ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଅତ୍ୟନ୍ତ ସମର୍ପଣ ମନୋଭାବ ଅତ୍ୟନ୍ତ ନିଷ୍ଠାର ମନୋଭାବ ସହିତ ସେମାନେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ବ୍ୟାପକ ମାତ୍ରାରେ ଆଗେଇ ଚାଲିଛନ୍ତି ଏବଂ ଯେହେତୁ ହାତରେ ଆଉ 12 ଦିନ ସମୟ ରହିଲା 12 ଦିନ ପୂର୍ବରୁ ମଧ୍ୟ ରଥ ଆଉ ସମର୍ପଣ ବିନା ଇଏ ସମ୍ଭବ ନୁହେଁ। ଏ ରଥ ନିର୍ମାଣ ଏଭଳି ସୁରୁଖୁରୁରେ ଯେଉଁଭଳି ଭାବରେ ଆଗେଇ ଚାଲିଛି ଏବଂ ନିର୍ଦ୍ଧାରିତ ସମୟର ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ଯେଉଁ କଥା ଆଲୋକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏବଂ ସେ ଆଧାରରେ ଯେ 70% ରଥ ନିର୍ମାଣ କାର୍ଯ୍ୟ 3 ରଥର ସରିଗଲାଣି ହରିବୋଲ 9ଟିରୁ 5ମ ହରିବୋଲ ପଡ଼ିସାରିଲାଣି ଏବଂ ଯେଉଁଭଳି ଭାବରେ ଭୂଇଁ ମଧ୍ୟ ଉଠିଛି ପୋଟଳଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମରେ ଲଗା ଚାଲିଛି ତ ଇଏ 3 ରଥର ସୂଚନା ଦେଉଥିଲେ। ରଥ ନିର୍ମାଣରେ ମହାରଣା ସେବାୟତ ହୁଅନ୍ତୁ ଭୋଇ ସେବାୟତ ହୁଅନ୍ତୁ ଏବଂ ଚିତ୍ରକର ରୂପକର ସେବାୟତ ସମସ୍ତେ ଲାଗିଛନ୍ତି ସେଭଳି ଦରଜି ସେବାୟତମାନେ ଯେଉଁମାନେ ରଥ 3 ରଥରେ ଯେଉଁ କପଡ଼ା ଗୁଡ଼ିକ ଲାଗିବ ଏବଂ ସେଥିରେ ତାକୁ ନିର୍ମାଣ କରିବାରେ ମଧ୍ୟ ଦରଜି ସେବାୟତମାନେ ଲାଗିଛନ୍ତି। ଆଲୋକ ଆମ ପ୍ରତିନିଧି ସେ ଦରଜି ସେବାୟତମାନେ କିଭଳି ଭାବରେ ସେ ରଥର କପଡ଼ା ଗୁଡ଼ିକୁ ଯେଉଁ କନାଗୁଡ଼ିକୁ ତାକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ଦିନରାତି ଏକ କରିକି ତାର ଚିତ୍ର ମଧ୍ୟ ଆମକୁ ଦେଖାଇବେ ଏବଂ ସିଏ ମଧ୍ୟ ସବୁ ଯେଉଁ ଯେଉଁ ସେବାୟତମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଇଏ ଯେତିକି ଦିନ ଅକ୍ଷୟ ତୃତୀୟା ପରଠାରୁ ସେ ପର୍ଯ୍ୟାୟକ୍ରମେ ଯେତେବେଳେ ରଥ କାମ ଆଗେଇ ଚାଲେ ସମସ୍ତେ ହବିଷାନ୍ନ ଗ୍ରହଣ କରି ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କ ଠାରେ ନିଜର ଭକ୍ତି ନିବେଦନ ସ୍ୱରୂପ ସେମାନେ ଇଏ କାମକୁ ଆଗେଇ ନିଅନ୍ତି। ଇଏ ୟାର କୌଣସି ନିର୍ଦ୍ଦିଷ୍ଟ ହିସାବ ନାହିଁ ନିର୍ଦ୍ଦିଷ୍ଟ କୌଣସି ବା ଉଲ୍ଲେଖ ରହିନାହିଁ ଯେ ରଥର ମାପଜୁପ କ'ଣ ହେବ ବଂଶାନୁକ୍ରମିକ ଭାବରେ ଏ ସେବାୟତମାନେ ସେମାନେ ଏ ପରମ୍ପରାକୁ ଆଗେଇ ନେଉଛନ୍ତି ଏବଂ ସେଥିରେ ମଧ୍ୟ ପୁରା ନିଖୁଣ ଭାବରେ କାର୍ଯ୍ୟ ହେଉଛି ଟିକିଏ ବି ଏପଟ ସେପଟ ହେଉନାହିଁ। ଇଏ ଗୋଟେ ବଡ଼ ଇଞ୍ଜିନିୟରିଂ କାମ ଇଏ କିଛି କମ୍ କଥା ନୁହେଁ ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ କୋଣଗୁଜ ବା ବାକି ଯେଉଁ ସବୁ ଚିତ୍ରଗୁଡ଼ିକ ସେଠି ଅଙ୍କନ କରାଯାଇଛି ଖୋଦିତ କରାଯାଇଛି କାଠ ଦେହରେ ଏବଂ ଇଏ ଏ ସୂକ୍ଷ୍ମ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ସେପଟେ ଯେଉଁ ରୂପକର ସେବାୟତମାନେ ସେମାନେ କାଲି ଆମେ ଦେଖାଉଥିଲେ ଯେ କିଭଳି ଭାବରେ ସିଏ ସେଥିରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି ଯେଉଁ ପାର୍ଶ୍ୱ ଦେବଦେବୀ ସେମାନଙ୍କ ପ୍ରତିମା ଗୁଡ଼ିକରେ ସେଗୁଡ଼ିକ ରଥରେ ଲଗାଯିବ ଏବଂ ଯେଉଁ କଥା ଆଲୋକ ସୂଚନା ଦେଉଥିଲେ ଘୋଡ଼ା ଯୋଚାଯିବା ପ୍ରକ୍ରିୟା ଦିନେ 2 ଦିନ ଭିତରେ ମଧ୍ୟ ଆରମ୍ଭ ହୋଇଯିବ 3ଟି ରଥରେ ଯେଉଁ ଘୋଡ଼ା ଗୁଡ଼ିକ ଲାଗିବେ ଏବଂ ନେତ୍ର ଉତ୍ସବ ପୂର୍ବରୁ ହିଁ ରଥ କାମର 3ଟି ଯାକ ରଥ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଥିବା ଏ କଥା ଭୋଇସେବକ ଯିଏକି ରହିଛନ୍ତି ନନ୍ଦିଘୋଷ ରଥର ସିଏ ସୂଚନା ଦେଉଥିଲେ। ତ ଆଲୋକ ଦରଜି ସେବାୟତଙ୍କ କଥା ଯଦି ଦେଖିବା ଯେ ସେମାନେ ସେମାନଙ୍କର କାର୍ଯ୍ୟ ବର୍ତ୍ତମାନ କିଭଳି ଭାବରେ ଚାଲିଛି କେତେ ଦୂର ଅଗ୍ରଗତି ହେଲାଣି
ଶକ୍ତି ସାହି, ଆଜି ଦରଜି ସେବାୟତ ମାନେ ରଥ କନା ପାଇଁ ଅନୁକୂଳ କରିଛନ୍ତି, ମାଳ ମହାର୍ଦ୍ଦ ଏବଂ ଧୂପ ଦୀପ ଦେଇକରି ଅନୁକୂଳ କରିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦରଜି ରହିଛନ୍ତି ଯିଏ ଦରଜିର ମୁଖ୍ୟ ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମଧ୍ୟ ତିନି ରଥର କପଡ଼ା କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଆମେ ଆଲୋଚନା କରିବା ଆମ ସହିତ ଦରଜି ସେବାୟତ ମଧ୍ୟ ଯୋଡ଼ି ହେଲେଣି। ଆଜ୍ଞା, ଆଜି ଆପଣ ମାଳ ମହାର୍ଦ୍ଦ ଏବଂ ଧୂପ ଦୀପ ଦେଇ ବିଧିବଦ୍ଧ ଅନୁକୂଳ କଲେ ଏବଂ ତିନି ରଥ ପାଇଁ ସମୁଦାୟ କେତେ ମିଟର କପଡ଼ା ଆବଶ୍ୟକ ହୋଇଥାଏ, କେତେ ମିଟର କପଡ଼ା ଆପଣ ପହଞ୍ଚିଲାଣି? ଦେଖନ୍ତୁ, ଆମର ଯେଉଁ ହେଉଛି ମହାପ୍ରଭୁଙ୍କ ତିନି ବାଡ଼ର ଯେଉଁ କାର୍ଯ୍ୟ ହୋଇଥାଏ, 1250 ମିଟର କନା ଲାଗିଥାଏ। ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ଆମର ଯେଉଁ କନା ଆସିବା କଥା ସମ୍ପୂର୍ଣ୍ଣ କନା ଆମକୁ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ମନ୍ଦିର ପ୍ରଶାସନର ସହଯୋଗରେ ବର୍ତ୍ତମାନ ମହାପ୍ରଭୁ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଭଲ ଭାବରେ ଚାଲିଛି। ଆମ ଦର୍ଶକ ଜାଣିବାକୁ ଚାହିଁବେ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କେତେ ମିଟର କନା, ବଳଭଦ୍ରଙ୍କ ପାଇଁ କେତେ ମିଟର କନା ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ କେତେ ମିଟର କନା ଆବଶ୍ୟକ ହୋଇଥାଏ, ଯେହେତୁ 1250 ମିଟର ସମୁଦାୟ କନା ରହିଥାଏ? ଆଜ୍ଞା, ଯେଉଁ ଆମର ଯେଉଁ 1250 ମିଟର ରହିଥାଏ, ଯେଉଁ ଜଗନ୍ନାଥଙ୍କର 425 ମିଟର କନା ନାଲି ହଳଦିଆ, ଓ ଦେବୀ ସୁଭଦ୍ରାଙ୍କର 400 ମିଟର କନା ନାଲି କଳା, ଓ ବଠାକୁରଙ୍କର 425 ମିଟର କନା ନାଲି ଓ ଗ୍ରୀନ୍। ବର୍ତ୍ତମାନ ମହାପ୍ରଭୁଙ୍କ ଆଜି ଅନୁକୂଳରେ ବର୍ତ୍ତମାନ ଆଜି ବତା ଓ ବିଳାସପତି କାର୍ଯ୍ୟ ଆରମ୍ଭ ହୋଇଛି। ୟା ଦେହରେ ଆମର ହେଉଛି ଗୋଟେ ରଥରେ ହେଉଛି ଯେମାନେ 8ଟି ବତା ଲାଗିଥାଏ, ଓ ବିଳାସପତି ହେଉଛି 24ଟି ଲାଗିଥାଏ। ଏଇଭଳି ଆମର 3ଟି ରଥରେ 72ଟି ବିଳାସପତି ଲାଗିଥାଏ ଓ 24ଟି ବତା ଲାଗିଥାଏ। ଆଗକୁ କ'ଣ କାମ ବାକି ରହିଛି? ବର୍ତ୍ତମାନ ଦେଖନ୍ତୁ, ଆଗକୁ ଆମର ରହିଛି ଯେମିତି ମହାପ୍ରଭୁଙ୍କୁ ଅନେକ କାର୍ଯ୍ୟ ରହିଛି, ଯେମିତି ବତା, ଦ୍ୱାରଗଡ଼ା, ଚନ୍ଦ୍ରଶାଳୀ, ଅଣାଶିରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାନ୍ଦର, ସାରଥି ପୋଷାକ, କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଏମିତି ରହିଛି ରଥ ଘେର, ଏମିତି ଅନେକ ବହୁତ କାର୍ଯ୍ୟ କିଛି ମାନେ ଆମର ରହିଛି ଇଏରେ। କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ତ ଜାଣିଛୁ, ମହାପ୍ରଭୁ ତାଙ୍କ କାର୍ଯ୍ୟ ସବୁ ଆରାମସେ ସେ ଉଠାଇ ଦିଅନ୍ତି। ବର୍ତ୍ତମାନ ଆମେ ସେଇ ବିଶ୍ୱାସରେ ମହାପ୍ରଭୁଙ୍କୁ ଡାକିକି କାର୍ଯ୍ୟ ଚଲେଇଛୁ। ଆଉ କେତେ ଦରଜି ଭାଇମାନେ ଆପଣ ଲାଗିଛନ୍ତି, କେତେ ନିଷ୍ଠାର ସହିତ, ଯେହେତୁ ଆଜିଠାରୁ ଆପଣଙ୍କ ମୁଣ୍ଡରେ ଗୋଟେ ଗୁରୁଦାୟିତ୍ୱ ପଳେଇ ଆସିଲା, ଆମେ କହିପାରିବେ କେବେ କେବେ କେତେ ତାରିଖ ସୁଦ୍ଧା ବା କେବେ ସୁଦ୍ଧା ତିନି ରଥ କପଡ଼ା ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯିବ? ଦେଖନ୍ତୁ, ଏଇ ଯେହେତୁ ଏଇ ସବୁ କାର୍ଯ୍ୟର ସମ୍ପୂର୍ଣ୍ଣ ଧାର ଭାର ରହିଥାଏ ସର୍ଦ୍ଦାର ମୁଣ୍ଡରେ, ବର୍ତ୍ତମାନ ଆମର ସଦାବେଳେ ଏଇ ଜିନିଷରେ ଯେତେବେଳେ ଆସିଲେ ସମସ୍ତେ କହନ୍ତି ଯେ ଏ କାର୍ଯ୍ୟ ଆସିଲେ ଆପଣଙ୍କୁ ଚିନ୍ତା ରହୁଥିବ କେମିତି କ'ଣ କରୁଥିବେ, କିନ୍ତୁ ଆମେ ମନରେ ଗୋଟେ ଉତ୍ସାହ ରଖିକି ମହାପ୍ରଭୁଙ୍କୁ କାର୍ଯ୍ୟ କରିଥାଉ ଯେ ଏଇ ଜିନିଷ ମହାପ୍ରଭୁଙ୍କ କାର୍ଯ୍ୟ ସମୟରେ ଆସିଲେ ଆମେ ସବୁ ଭାଇମାନେ ପୁଣି ଏକାଠି ହେଇ ହସ ଖୁସିରେ ମହାପ୍ରଭୁଙ୍କ ନାଁ ଧରିକି କାର୍ଯ୍ୟ କରିଥାଉ। ଏଥରକ ରଥ ନିର୍ମାଣ ଯେମିତି ଦ୍ରୁତଗତିରେ ଆଗେଇ ଚାଲିଛି, ତ ନିଶ୍ଚିତ ନେତ୍ର ଉତ୍ସବ ପୂର୍ବରୁ କମ୍ପ୍ଲିଟ୍ ହୋଇଯିବ ରଥ ନିର୍ମାଣ, କିନ୍ତୁ ଆପଣଙ୍କ ରଥ କନା ଯେଉଁ ସମ୍ପୂର୍ଣ୍ଣ ଆଚ୍ଛାଦିତ ହେବ ତିନି ରଥରେ, ତାହା କେବେ ସୁଦ୍ଧା ହୋଇପାରେ? ଦେଖନ୍ତୁ, ଆମର ଯେଉଁ ଆମର ରଥଯାତ୍ରା ଦିନେ ଥାଇକି ଆମେ ସବୁ କାର୍ଯ୍ୟ ସବୁ ଆମେ କରିଦେଇକି ମନ୍ଦିର ପ୍ରଶାସନକୁ ଯୋଗାଇକି ବର୍ତ୍ତମାନ କୋଠୁ ଆସିବା ଭାଇମାନେ ଆସିକି କନା ପର୍ଯ୍ୟାପ୍ତ ମାତ୍ରାରେ ଆସିଲାଣି ନା ଆଉ କିଛି କନା ଆସିବ? ରଥ କନା ଯାହା ଆସିବା କଥା ପର୍ଯ୍ୟାପ୍ତ ପଳେଇ ଆସିଛି, ବର୍ତ୍ତମାନ ଆଉ ଯାହା ସବୁ କାର୍ଯ୍ୟ ରହିଛି ଆରାମସେ ଆମେ ବି ଗୋଟିଏ ଜିନିଷ ଜାଣିଛୁ, ମହାପ୍ରଭୁ ତାଙ୍କ କାର୍ଯ୍ୟ ସିଏ ଉଠାଉଛନ୍ତି। ଶକ୍ତି ସେ ଇଏ ହେଉଛି ମନର କଥା, ଇଏ ହେଉଛି ଭାବର କଥା, ଇଏ ହେଉଛି ଭକ୍ତିର କଥା। ମହାପ୍ରଭୁଙ୍କ କାମ ମହାପ୍ରଭୁ ହିଁ କରନ୍ତି, ବା ଅନ୍ୟମାନେ କେବଳ ହାତ ଲଗେଇଥାନ୍ତି, ଏବଂ ସେତିକି ସମର୍ପଣ ଏବଂ ନିଷ୍ଠା ମନୋଭାବ ଯଦି ନ ଆସିବ ମନରେ, ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରିବାକୁ ବେଶ କଷ୍ଟ ମଧ୍ୟ ଅନୁଭୂତ ହେବ। କିନ୍ତୁ ଚଳିତ ବର୍ଷ ଯାହା ଆଜି ଯେଉଁ ଆପଣ ଜାଣିଛନ୍ତି ମୌସୁମୀ ମଧ୍ୟ ସମ୍ପୂର୍ଣ୍ଣ ଛୁଇଁ ଯାଇଛି, ପାଗ ସମ୍ପୂର୍ଣ୍ଣ ଆକାଶ ମେଘଛନ୍ଦ ରହିଛି, ଏତେ ଖରା ମଧ୍ୟ ନାହିଁ, କିନ୍ତୁ ଯେଉଁ ରଥ ନିର୍ମାଣ ଯେଉଁ ସେବାୟତମାନେ ନିମଗ୍ନ ହୋଇଛନ୍ତି, ଅତ୍ୟନ୍ତ ନିଷ୍ଠାର ସହିତ ଏ ମହାପ୍ରଭୁଙ୍କ କାମ କରୁଛନ୍ତି। ଗୋଟେପଟେ ରଥକଳା ଚଳଚଞ୍ଚଳ ତୃତୀୟ ଭୂଇଁ ଉଠିଯାଇଛି, ତେର ପରସ୍ତ ପୋଟଳ ମଧ୍ୟରୁ ବଡ଼ ପୋଟଳ ମଧ୍ୟ ଉଠିଯାଇଛି, 5 ହରିବଲ ମଧ୍ୟ ପଡ଼ିଯାଇଛି। ଏପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ଦରଜି ସେବାୟତମାନେ ମଧ୍ୟ ଆଜି ରଥ କନାକୁ ଅନୁକୂଳ କରିଛନ୍ତି ବିଧିବିଧ ଭାବରେ, ଏବଂ ନିହାତି ଭାବରେ ରଥର ଅନେକ କାମ ମଧ୍ୟ ବିଧିବଦ୍ଧ ଭାବରେ ଜାରି ରହିବ। କିନ୍ତୁ ମୋଟାମୋଟି ଭାବରେ କହିପାରିବା, ଯେହେତୁ 12 ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ, ଭକ୍ତଙ୍କ ଗହଣରେ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତେ ନିମଗ୍ନ ହୋଇଛନ୍ତି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି। ସତ୍ୟ ସେହି ନିଷ୍ଠୁର ରୂପେ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ଏବଂ ସେଇଥିପାଇଁକି ହିଁ ଇଏ ମହାପ୍ରଭୁଙ୍କ କାର୍ଯ୍ୟ, ଏବଂ ଏଥିରେ ନିଷ୍ଠା ନିହାତି ଦରକାର। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଇଏ ଗୋଟେ ପୁଣ୍ୟର କଥା ଯେ ନିଶ୍ଚିତ ରୂପେ ଯେଉଁମାନେ ସେବାୟତ ଭାବରେ ସୁଯୋଗ ପାଇଛନ୍ତି, ରଥ ନିର୍ମାଣ ହେଉ ବା ରଥ ଯେଉଁ ସେ ଦରଦି ସେବାୟତ ହୁଅନ୍ତୁ, ଚିତ୍ରକର, ରୂପକର, ଭୋଇ, ମହାରଣା, ସମସ୍ତେ ନିଶ୍ଚିତ ରୂପେ ପୂର୍ବଜନ୍ୟର ଜନ୍ମର ତାଙ୍କର ଇଏ ପୁଣ୍ୟକର୍ମ, ଯେଉଁଥିପାଇଁକି ସେମାନେ ମହାପ୍ରଭୁଙ୍କର ଏ ସେବା କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। ଏବଂ ଇଏ ହେଉଛି ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଆଲୋକ ଆଶୁତୋଷ, ଯେ କିଭଳି ଭାବରେ ରଥ ନିର୍ମାଣ ସହିତ ଯେଉଁ କପଡ଼ା ରଥରେ ଲାଗିବ ତା'ର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି, ଏବଂ ଯେଉଁମାନେ ଦରଜି ସେବାୟତ ରହିଛନ୍ତି ସେମାନେ ନିଷ୍ଠାର ସହିତ ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି, ତା'ର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ତ ଇଏ ଆଜି ଥିଲା ରଥକଳାରୁ ଅପଡ଼େଟ୍। ଆଲୋକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରଥକଳାର ଚିତ୍ର ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିବାରୁ। ତ ଆସନ୍ତାକାଲି ଆମେ ପୁଣି ରଥକଳାର ଶ୍ରୀକ୍ଷେତ୍ରରୁ ଅପଡ଼େଟ୍ ନେବା, ଏବଂ ଆଜି ଦ୍ୱିତୀୟ ଭାଗରେ ଆମେ ଯିବା ପାତାଳି ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର, ଏବଂ ସେଠି କିଭଳି ଭାବରେ ଏଥର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ତା'ର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଇତିହାସ
ଯେଉଁଭଳି ଭାବରେ ଇତିହାସରେ ବର୍ଣ୍ଣନା ରହିଛି, ବିଭିନ୍ନ ସମୟରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣ ଯୋଗୁଁ ମହାପ୍ରଭୁଙ୍କ ଉପରକୁ ଯେତେବେଳେ ବିପଦ ଆସିଛି, ଭକ୍ତମାନେ ମହାପ୍ରଭୁଙ୍କୁ ବିଭିନ୍ନ ସ୍ଥାନରେ ନେଇ ଗୋପନୀୟ ଭାବରେ ରଖିଛନ୍ତି। ବିଭିନ୍ନ ସମୟରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣ ସମୟରେ ଏକଥା ଘଟିଛି ଏବଂ ସେଥିମଧ୍ୟରୁ ଅନ୍ୟତମ ସ୍ଥାନ ହେଉଛି ସୁବର୍ଣ୍ଣପୁର, ଯେଉଁଠିକି ପାତାଳି କରାଯାଇଥିଲା ଚତୁର୍ଦ୍ଧା ମୂରତିଙ୍କୁ ଏବଂ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ଦୀର୍ଘ ବର୍ଷ ଧରିକି ମହାପ୍ରଭୁ ପାତାଳି ଭାବରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଧାମର ନାମ ପାତାଳି ଶ୍ରୀକ୍ଷେତ୍ର ନାମରେ ପରିଚିତ ହୋଇଛି। ତ ପାତାଳି ଶ୍ରୀକ୍ଷେତ୍ରରେ ମଧ୍ୟ ଘୋଷଯାତ୍ରା ମହା ଆଡ଼ମ୍ବରରେ ସ୍ୱତନ୍ତ୍ର ରୀତିନୀତି ସହିତ ଅନୁଷ୍ଠିତ ହୋଇଥାଏ। ତ ଏଥର କିଭଳି ଭାବରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ଆମେ ଆପଣଙ୍କୁ ନେଇଯାଉଛୁ। ପାତାଳି ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ। ସତ୍ୟବ୍ରତ, ପାତାଳି ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କେମିତି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ, ଶକ୍ତିଶାଳୀ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଏହି କଟସମଲା ସ୍ଥିତ ପାତାଳି ଶ୍ରୀକ୍ଷେତ୍ର। ଏବଂ ଏହି କ୍ଷେତ୍ରରେ ଦୀର୍ଘ 144 ବର୍ଷ ଧରି ଯେତେବେଳେ ରକ୍ତଭାବରୁ ଆକ୍ରମଣ ସମୟରେ ମହାପ୍ରଭୁଙ୍କୁ ପାତାଳି କରି ରଖାଯାଇଥିଲା, ଗୋପନ ଭାବରେ ରଖାଯାଇଥିଲା, ଏବଂ ସେହିଦିନଠାରୁ ଯାହା କିମ୍ବଦନ୍ତୀ ରହିଛି, ସେହିଦିନଠାରୁ ଏଠାରେ ଜଗନ୍ନାଥ ସଂସ୍କୃତି ସୁବର୍ଣ୍ଣପୁର ଜିଲ୍ଲାରେ ଯାହା ରହିଛି, ଏବଂ ସେହିଦିନ କିଛି ଦିନ ହେଲା ତାମାନେ ପୁରୀର ଯିଏ ଗଜପତି ମହାରାଜ ମଧ୍ୟ ଏଠାକୁ ଆସିକରି ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ଏବଂ ସେହିଦିନଠାରୁ ରଥଯାତ୍ରା ମଧ୍ୟ ଏଠାରେ ଧୁମ୍ଧାମ୍ରେ ପାଳନ କରାଯାଉଛି ଏବଂ ପୁରା ପୁରୀ ରୀତିନୀତିରେ ପ୍ରାୟ ସବୁ କାର୍ଯ୍ୟକ୍ରମ ହୋଇଥାଏ। ତ ଯେହେତୁ ରଥକୁ ଏଠାରେ ପ୍ରତିବର୍ଷ ତିଆରି କରାଯାଏ ନାହିଁ, ରଥ ପ୍ରସ୍ତୁତ ହୋଇ ରହିଛି ଏବଂ ଯିଏ କାରିଗରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ, ସେମାନେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା ଏଠାରେ କିଭଳି ପ୍ରସ୍ତୁତି ହୋଇଥାଏ ଏବଂ କ'ଣ କରାଯାଇଥାଏ। ଆଜ୍ଞା, ଆପଣଙ୍କ ଏଠି ଯେଉଁ ରଥଯାତ୍ରା ହୁଏ, ପୂର୍ବରୁ ଯେଉଁ ପ୍ରସ୍ତୁତି ଥାଏ, କ'ଣ ପ୍ରସ୍ତୁତି କରାଯାଇଥାଏ ଏବଂ ରଥ ଯେହେତୁ ପ୍ରତିବର୍ଷ ତିଆରି ହୁଏ ନାହିଁ, ଆପଣମାନେ କିଭଳି ପ୍ରସ୍ତୁତି କରିଥାନ୍ତି? ଆଜ୍ଞା, ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଟା ପହଣ୍ଡି କରିକି ତୋଲକୁ ଆଣୁ, ଭକ୍ତମାନେ ଛତର ଆଲଟ ଚାଉଁର ଆଉ ତଳକୁ ଆସିଲେ ରଥକେ ଚଢ଼ୁ ଆଉ ଯାତ୍ରା ରଥ ପୂର୍ବରୁ ଯୋଉ ରଥଯାତ୍ରା ପୂର୍ବରୁ ଯୋଉ ପ୍ରସ୍ତୁତି ଥାଏ, ଆପଣମାନେ କିଭଳି ପ୍ରସ୍ତୁତି କରିଥାନ୍ତି? ପ୍ରସ୍ତୁତି ବୋଲେ ରଥ ତ ଆଜ୍ଞା ବର୍ଷେ ବନାଲେ ଆମେ 3-4 ବର୍ଷ ତକ ବ୍ୟବହାର କରୁଛୁ, କାହିଁକି ଗଛ କୁଣ୍ଟ ଏଠାନେ କାଟବାର ମନା, କାହିଁ ଲାଗି ଗଛ କୁଣ୍ଟ ଯେତେ ଆମର ଇନେ ମିଳୁନି, କିନ୍ତୁ ଗଛ କଲେ ନଷ୍ଟ ବି ହଉଛେ, ସେଥିଲାଗି 3-4 ବର୍ଷ ତକ ତାକେ ବ୍ୟବହାର କରୁଛୁ, ରିପେୟାର ବି ମଝିରେ ମଝିରେ କରୁଛୁ, ଆଉ ଏମିତି କରି ଚାଲିଛି। ଆଉ ତାର ପୂର୍ବରୁ ଯୋଉ ରଥକୁ ଯୋଉ ସଜାଡ଼ିବା ପାଇଁ କଣ ବ୍ୟବସ୍ଥା କରାଯାଇଥାଏ? ହଁ, ରଙ୍ଗ ଲୋକ ଘରେ ସଜଉ, ଆଉ ତା ଯେଉଁ ଉଢ଼ନି ଅଛି ଦଉଁ ରଥର, ଏମିତି କରି ଚାଲେ। ଆଉ ଯାହା କହୁଥିଲେ, ରଥକୁ ଯେହେତୁ ରଥ ତିଆରି କରାଯାଏନି ପ୍ରତିବର୍ଷ, ରଥକୁ ଯୋଉ ରଥ ଅଛି ତାକୁ ସଜଡ଼ାଯାଏ। ଏଠାକାର ଯିଏ ଟ୍ରଷ୍ଟି ଅଛନ୍ତି, ଐତିହାସିକ ଯିଏ ସାଂସ୍କୃତିକ ଗବେଷକ ଅଛନ୍ତି, ତାଙ୍କ ସିଧା ସଳଖ ଆଲୋଚନା କରିବା। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଯୋଉ ପାତାଳି ଶ୍ରୀକ୍ଷେତ୍ର, ତାର କିମ୍ବଦନ୍ତୀ କ'ଣ ରହିଛି ଏବଂ ପ୍ରତିବର୍ଷ ରଥଯାତ୍ରା ସମୟରେ କିଭଳି ନୀତି ନିର୍ଘଣ୍ଟରେ ପୂଜାପାଠ କରାଯାଏ ଏବଂ କାର୍ଯ୍ୟକ୍ରମ କରାଯାଏ? ମହାପ୍ରଭୁଙ୍କର ଅନନ୍ୟ ଲୀଳାକ୍ଷେତ୍ର ଇଏ ପାତାଳି ଶ୍ରୀକ୍ଷେତ୍ର, ଯେଉଁଠିକି ଦୀର୍ଘ 144 ବର୍ଷ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଲୀଳା କରିଯାଇଛନ୍ତି। ଏମିତି ଐତିହାସିକମାନେ କହନ୍ତି ଯେ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ କରାଯାଇଛି ଏବଂ 22 ଥର ରତ୍ନସିଂହାସନରୁ ସ୍ଥାନାନ୍ତରଣ କରାଯାଇଛନ୍ତି ଚତୁର୍ଦ୍ଧା ବିଗ୍ରହଙ୍କୁ। ତେବେ ସର୍ବପ୍ରଥମ, ସର୍ବପ୍ରାଚୀନ ଏବଂ ସର୍ବାଧିକ ସମୟ ପାଇଁ ଯେଉଁଠି ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଲୀଳା କରିଥିଲେ ସେ ଲୀଳାକ୍ଷେତ୍ର ହେଉଛି ଏହି ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ର। ଶୋଭନଦେବଙ୍କର ରାଜତ୍ୱ ସମୟରେ ଯେତେବେଳେ ରକ୍ତବାହୁ ନାମକ ଆକ୍ରମଣକାରୀ ଆକ୍ରମଣ କରିଛନ୍ତି, ସେହି ସମୟରେ ମହାପ୍ରଭୁଙ୍କୁ ପୁରୀ ଶ୍ରୀମନ୍ଦିରରୁ ଆଣିକି ଏଇଠି ସର୍ବପ୍ରଥମେ 45 ବର୍ଷ ପର୍ଯ୍ୟନ୍ତ ଏକ ମୁକ୍ତ ମଣ୍ଡପରେ ପୂଜା କରାଗଲା, ତାପରେ 49 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ତ୍ରିକୁଟ କନ୍ଦର ଅନ୍ତର୍ଗତ ଛଳିଆ ପାହାଡ଼, ଛଳିଆ ପାହାଡ଼ର ଜଗନ୍ନାଥ ଗୁମ୍ଫାରେ, ଦାରୁକୋଣର ଜଗନ୍ନାଥ ଗୁମ୍ଫାରେ 49 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପାତାଳି କରିଦିଆ ହୋଇଥିଲା। ସେହି ହେତୁ ଏହି କ୍ଷେତ୍ରର ନାଁ ପାତାଳି ଶ୍ରୀକ୍ଷେତ୍ର। 144 ବର୍ଷ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି କ୍ଷେତ୍ରରେ ଲୀଳା କରିଛନ୍ତି। ଏହି ରଥଯାତ୍ରା ସମୟରେ ଯେଉଁ ପୁରୀକାନ୍ତି ରହିଛି, ନୀତି ନିର୍ଘଣ୍ଟ ରହିଛି, ଆପଣ ଏଠାରେ କ'ଣ ରୀତିନୀତିରେ ପୂର୍ବ ପ୍ରସ୍ତୁତି କ'ଣ କିଭଳି ହୋଇଥାଏ ରଥଯାତ୍ରା ପୂର୍ବରୁ? ମହାପ୍ରଭୁଙ୍କର ଅସ୍ମିତା ଏହି କ୍ଷେତ୍ରରେ ଥିଲା ଗୁପ୍ତଲୁପ୍ତ ସୁପ୍ତ ଅବସ୍ଥାରେ। ପରବର୍ତ୍ତୀ ସମୟରେ ଏଇଠିକାର ଜନସାଧାରଣଙ୍କର ଯେଉଁ
आवेग तथा अंचलवासींकर उद्यम क्रमे एहा लोकलोचनकु आसिला। लोकलोचनकु आसिबा परे श्रीमंदिर प्रशासन रो उच्च क्षमता संपन्न प्रतिनिधि दल आसिले। वर्तमान रो जे चीफ सेक्रेटरी अछंती सेतेबेले से मुख्य प्रशासक थिले श्रीमंदिर प्रशासन रो सुरेश चंद्र महापात्र तांकर अध्यक्षता रे एठी के आसिकी पाताली श्रीक्षेत्र रो मान्यता स्वीकृति एठी पाइला परे एहार गारिमा बढ़िला एवं 2011 मसीहारे एठी चतुर्धा दारू विग्रह प्रतिष्ठित हेले। सेही दिन आज पर्यंत निरवच्छिन्न भाव में पुरी रो रीति नीति परंपरा अनुसार एठी रथयात्रा प्रत्येक वर्ष संपादित होउची। केवल गोटे व्यतिक्रम जे संप्रति जो पुरी रे जेमिति भाव रे आवाहमान काल रु परंपरा क्रमे प्रत्येक वर्ष रथ तयारी होउची एवं शह शह संख्या रे हजार हजार संख्या रे गछ कटा जाउची। से दृष्टि रु यदि विचार करिबा सेइटा को आमे विचार को नै तथा आर्थिक बोझ भी रहुची सेथि पई आउ वर्तमान अमर सही स्थिति नहीं। प्रत्येक वर्ष नुआ रथ तयारी करिबा एवं नुआ काठरे नुआ गछरे रथ तयारी करिबा आमे गोटे थर रथ तयारी कले अंततः 3 वर्ष पर्यंत सेइटा अति सुंदर भावरे चले। प्रत्येक वर्ष आमे कोन करू से तार रंग करिबा नुआ कपड़ा देवा एवं कौनसी प्रकार किछि यदि सामान्य किछि काठर एपट सेपट किछि हेतबो ताकु मरामती करिबा एई भलिया काम आमे करू। जेमिति सकाळु सेठी नुआ करि होय नाही किंतु रथ एठी रथ यात्रा रा परंपरा अति पुरुणा अति महान मध्य एवं सबु किछि श्रीमंदिर रा रीतिनीति अनुजाई एठी पाताली श्रीक्षेत्र सुवर्णपुर रा कोटो समलाई ठारे जहा रहिछि एवं सेठारे ही अनुष्ठित होता है। जो कथा सूचना दूसरे प्रतिक्रिया नौले आम प्रतिनिधि सत्यव्रत प्रधान एवं यही ही ये कोटु समलाई ठारे ही महाप्रभु सर्वाधिक समय गुप्त भाव में रही पाताली होवार इतिहास रही से स्थान भी खूब महत्व रही। जगन्नाथ संस्कृति परंपरा सहित ये पाताली श्रीक्षेत्र अनन्य संपर्क रही आसी रथयात्रा महा उत्साह सहित भक्त माने पालन करिथांती। तो आज आम आपणकु दुईटी स्थान रथखलार चित्र प्रथम देखलु एवं पाताली श्रीक्षेत्र रे रथर प्रस्तुति संपर्क रे आम जानिले। पुणी आसंता काली आम रथखलार अपडेट सहित हाजर हबा। तो समय जाइछि आज पई हमर स्वतंत्र कार्यक्रम पेट रखिबा। नमस्कार।